ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଯାହା ଯେ ମା ସମଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲିଙ୍କର କୃପାରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସାର୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ବର ପର୍ବ, ଯେନ୍ଟାକି ନୂଆଖାଇ ତିହାର। ତ ଚାଲୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ତିହାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ବି ଆପଣମାନଙ୍କର ଘରମାନଙ୍କୁ ପୁରା ମନ ଖୁସିରେ, ଦିଲ ଖୁସିରେ ନୂଆଖାଇଟା ମନନ୍ ଆର୍ ଭଲ୍ କରି ଏ ତିନିଟା ଯାଉ ଆସୁ, ବର୍ଷନ୍ଦା କରି ଭଲ୍ କରି ଆସୁଥାଉ। ମା ସମଲେ ସମସ୍ତଙ୍କୁ ଗଣ୍ଡ କରିକିରି ରଖିଥାଉନ୍ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍କି, ସମସ୍ତଙ୍କର ପରିବାର ସମସ୍ତେ ଭଲ୍ ହେଇକି ରହୁନ୍। ତ ଚାଲୁନ୍, ଆଉ ଆମେ ବି ଆଜି ନୂଆ ଖାଇମା ସମସ୍ତେ ମିଶିକରି, ଆପଣମାନେ ବି ଆସୁନ୍, ନୂଆଖାଇ ପାଲନ୍ କର୍ମା ମିଶିକରି। ଆଉ ଭିଡ଼ିଓଟା ଆଗେ କଣ୍ଟିନ୍ୟୁ କରିଥାଉନ୍, ଯାହା କିଛି ହେବ ଆମେ ଆପଣଙ୍କ ସାଙ୍ଗେ ସେୟାର୍ କର୍ମି। ଆଉ ଚାଲୁନ୍, ତ ଏଇଟା ଦେଖନ୍, ପୂଜା କରା ସରିଲାନ, ଯେନ୍ଟାକି ଲକ୍ଷ୍ମୀ ବସା ହେଇଛନ୍ ଆ ଘରେ, ଯେନ୍ ପୂଜା କରାହେସି ଡେଲି ସେଟା କରା ସରିଛେ। ବାକି ଆଜି ଫୁଲର ଟିକେ କମି ଅଛେ, ଯେନ୍ଟାକି ସବୁଆଡ଼େ ପୂଜା କରା ହେବା। ତ ଚାଲୁନ୍, ମୁଇଁ ଟିକେ ପୂଜା କରସି, ତାପରେ ସରିଲାନ ଯେନ୍ଟାକି ମହାଲକ୍ଷ୍ମୀ ବସାଲାଟା ମୁଇଁ ଖାଲି ଆପଣମାନଙ୍କୁ ଦେଖାମି, ଆଉ ଦେବତା କଲାଟା ନାଇଁ ଦେଖେଇ ପାରେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ, ଏବେ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ତୁନ୍ ଶାଗ ସବୁ ଇନେ ଅଛି, ଆଉ ଏଇଟା ଅଛି ଶୁଖା ସାମାନ ସବୁ। ଆର୍ ମୁଇଁ ଏଇଟା ଉଲ୍ଦି ଦେଇଛେ, ଯେନ୍ଟାକି ଗୋଟେ ପକେଟ୍ରେ ବନ୍ଧା ହେଇଥିଲା କି ନି, ଏଥିରେ ଗୁଡ଼ ଆରୁ ମୁଗ ଅଛି। ତ ସେଟାକି ମୁଇଁ କାଢ଼ିଲି, ତ ସେଟା ତଲେ ପୁରା ରହିଯାଇଥିଲା, ତ ସବୁ ମୋତେ କଢ଼ା ପଡ଼ିଲା। ଏଇଟା ଦେଖୁନ୍, ସବୁ କାଢ଼ି ପକେଇଛେ। ଆର୍ ମୁଇଁ ଭାବୁଛେଁ କି ଜଲ୍ଦି ଟିକେ ଏଥର ଦେବତା ଘରର ଖଞ୍ଜା ଟିକେ କରିଦେମି ବୋଲୁଛେ। ଆ ଦେବତା ନ ଯେନ୍ଟା କରସୁନ୍ ଆଜ୍ଞା, ସେଟା କ୍ଷୀରି ମୁଗ ଚୁଖା ଆଉ ବରା, ମୁଗ ବରା। ତ ସେଟାକି ମୁଇଁ କରିପକାମି, ଟିକେ ଜଲ୍ଦି ନାଇଁ ହେଲେ ଟିକେ ଡେରି ହେଇଯାଏସି। ତ ଏଇଟା ଦେଖୁନ୍, ନୂଆ ଚୁଲ୍ ଆଉ ନୂଆ ପାତିଲି, ଯେନ୍ଟାକି ନୂଆ ଚୁଲ୍କେ ଏହାଦିନ ଲଗାବାର୍କେ ମୋତେ ଟାଇମ୍ ଲାଗ୍ବା। ତ ସେଥିଲାଗି ମୁଇଁ ଏଇଟା 6:30-7 ବଜେରୁ ଆରମ୍ଭ କରିଦେଲି ନ ଚୁଲି ଲଗାବାରଟା। ଆଉ ଚୁଲ୍ ନାଇଁ ଜାଲେ ତ ନାଇଁ ହୁଏ, ବାକି ତ ଗ୍ୟାସ୍ ହିଟର୍ରେ ହେଇଯିବା, ଆଉ ଦେବତାଟା ନାଇଁ ହୁଏ। ତ ସେଥିଲାଗି ଏଇଟା ଦେବତା ଘରେ ଏକା ରାନ୍ଧୁଥିଲୁ, ବାକି କୁହୁଲାର୍ ଲାଗି ନେଇକେ ଇନ୍କେ ରାନ୍ଧୁଛୁ। ଏଇଟା ବି ବାଟେ ବାଟେ କେନ୍ତ କିଏ ତ ଯା ଆସେ ନାଇଁ କରନ୍, ଏନ୍ତା ଦିନ ବେଶୀ କେତେବେଲେ ଆସନ୍ କହ ତ, 11-12 ବଜେ ଆଡ଼େ ଯିଏ ଆସ୍ବାର କଥା ଟିକେ ଭେଟ୍ଘାଟ୍ ହେଇ ଆସୁନ୍, ଯେନ୍ମାନେ ଖାଇଖୁଆ ସାରିଲି। ତ ଏଇଟା ମୁଇଁ ସକାଲୁ କରୁଛେ, ଆଉ ପାନ୍ ଆମେ ଭଟାରୁ ଆନ୍ସୁଁ, ଇ ପାନ୍ ବି ନାଇଁ କରୁଁ, ଯେନ୍ କଲ୍ ପାନ୍ ନାଇଁ ଦେଶୀ ଘାଣ୍ଟା ବି ନାଇଁ କରୁଁ, ବୋରିଂରୁ ଏଇଟା ଫ୍ୟାନ୍ ବୁନା ଆନ୍ଲି କରି। ତାପରେ ଏଇଟା ମୁଇଁ ନିଆଁ ଲଗଉଛେ, ଆର୍ ଏଇଟା ନୂଆ ଚୁଲ୍କେ କିନି ପୁରା ବେଶୀ କାଠ ଦେଲେ କି ଜଲ୍ବା, ଆର୍ କାଠ ପରେ ଶୁଖା ହେଇଥିବାର କଥା। ତ ସେଥିଲାଗି ମୋତେ ଜରି ଜୁରା ଦେଇକିନି କା ତେଲ ଜରି ଜୁରା ଏଇଟା ମୋତେ ଧରାବାର ଅଛେ। ତ ଦେଖୁନ୍, ଏଇଟା ମୁଇଁ ହେନ୍ତାକି ଲଗଉଛେ, ଆରୁ ଟିକେ ଲାଗିଗଲା, ଆଉ ସେଟା ମୁଇଁ କରିପକାଲି ଦେବତାର ଖଞ୍ଜା। ଆର୍ ଯେନ୍ତା କରିସାରିଲି ଏଇଟା ଭାତ ପାନ୍ ବସାଲି, ତ ଭାତ ବି ଦେଖୁନ୍ ହେଇଗଲାନ, ଛାନି ପକେଇଛେ। ଆଜି ଭିଡ଼ିଓ ଏନ୍ତା ତାମାନେ ଟିକେ ରଞ୍ଜିକିରି ଇଆଡ଼ୁ ସିଆଡ଼ୁ କର୍ବାର୍କେ ହେସିନ, ଆଉ ରଖିକି ତ କେନ କରିନି ହୁଏ, ଧୁଆ ଧୁପା କୁଦା ଧୁବାରେ ରନ୍ଧାବଢ଼ା କର୍ବ, କାମ ଧନ୍ଦା ହେବା। ତ ସେଥିର୍ଲାଗି ବି ଫୋନ୍ଟା ରଖିକରି କରିନେ ହୁଏ। ତ ଏଇଟା ଦେଖୁନ୍, ମୁଇଁ ଭାତ ଛାନି ପକଉଛେ, ଆର୍ ଭାତ କାଣା ହେଲା କହ ତ, ପୁରା ଉପର୍କେ ହେଇଯାଇଥିଲା, ଭାବିଲି କି ଗିଲ୍ ହେଇଯିବା ନ ବୋଲିକରି, ବାକି ଭଲ୍ ହେଇଛେ ଟିକେ। ଭାତ ତ ଭଲ୍ ହେଇଛି, ଆର୍ ଯାହା କଲେ ବି ଦୁକାନର ଚାଉଲ ନେଇକି ଘିନ୍ଲା ଚାଉଲ ଟିକେ ଅଲଗା ହେସି, ଆର୍ ଘରର ଦେଶୀ ଚାଉଲ ମାନେ ଟିକେ ଅଲଗା ହେସି। ଯେନ୍ତା ବି କର, ଦେଶୀ ଚାଉଲ ନେଇକି ଏତ୍କି ଟାଇମ୍ ଯଦି ଛାଡ଼ିଦେଲ ନ ଭାତ ପୁରା ଗିଲ୍ ହେଇଯିବା, ଆର୍ ଯେତେ ବି ଜୁନା ହେଇତ ଟିକେ ଭଲ୍ ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ଗୋଟା ଗୋଟା ହେଇକିରି ଭଲ୍ ହେଇଛି। ଭାତ ଆର୍ ପୂଜାପାଠ ସବୁ ସରିଲାନ, ଦେଇ ଦେବତା ଆଜି ଟିକେ ଜଲ୍ଦି କଲିକିନି, ତ ପୂଜାପାଠ ସରିଲାନ। ଏଇଟା ଦେଖୁନ୍, ରନ୍ଧାବଢ଼ା ଅଧାତିଆ ହେଇଛେ, ପନିର ନାଇଁ ଛନା ଭାତଲି ଛନା ହେବା, ଏଇଟା କ୍ଷୀରି ହେଲାନ, ଫାଷ୍ଟ କ୍ଷୀରି ହେଇଛେ। ଏଇଟା ମିଶାଗୁଲା ତରକାରୀ ହେବା, ଯେନ୍ଟାକି ଭାତ ହିସାରିଲେ ମୁଇଁ କର୍ମି, ଅଟା ବି ଚିଟକା ହେଇକି ଥୁଆ ହେଇଛେ। ଦେଖୁନ୍, ସବୁ କିଛି ରେଡ଼ି ହେଇଛେ, ଏଇଟା କ୍ୟାପ୍ସିକମ୍ ଆଉ ଗାଜର ଏସବୁ ମିଶାଗଲା ବେଲେ କୋବି ଗାଜର କ୍ୟାପ୍ସିକମ୍ ଆଉ କରି ପନିର, ଏଇଟା ଗୋଟେ ତରକାରୀ ହେବା, ମିକ୍ସ ତରକାରୀ ଗୋଟେ, ଡାଲ ଭାତ ଆଉ ଖଟା, ଯେନ୍ଟାକି ଭେଣ୍ଡି ଆଉ କଡ଼ି ଦେଇକରି ଖଟା କହିଛୁଁ। ତ ଏତେ ଏତେଟା ହେବା, ଆଉ ଦହି ବୁନ୍ଦି। ତ ଏତ୍କି ସରିଲେ ରନ୍ଧା ସରିଲା। ତ ଭାବିଥିଲୁ କି ଆଜି ଜଲ୍ଦି ଟିକେ ଦେବତା କରିଦେଇକରି ନୂଆ ଖାଇକରି, ତାପରେ ଜାଣା ଖାଇବାର କଥା ଖାଇଦେମୁ ବୋଲିକରି, ଜାଣା ଖାଇବାର କଥା ବୋଲେ କାଣା କହ ତ, ଏ ଚାହା ପାନ୍ ଟିକେ ବନେଇକରି ଖାଇଦେମୁ ବୋଲି ଭାବିଥିଲି, ହେଲେ ନାଇଁ ହେଲା, ହେନ୍ତା ନାଇଁ ହେଇପାରେ, କେତେବେଲେ ଭନେ ଲାଗେ। ଇ ଲୋକ ନେଗା ନୂଆ ନାଇଁ ଖାଇବା ତ କିଛି ଖାଇନି ହୁଏ, ବାକି ନୂଆ ଖାଇବାଟା ବି ଟିକେ ଡେରି ହେଲା, ଯେନ୍ତା କଲେ ବି 12 ବାଜିଲା। ଆଉ ଏଇଟା ଦେଖୁନ୍, ମିଶାଗୁଲା ତରକାରୀ ମୋର ଝିଆରୀ ଘାଣ୍ଟୁଛନ୍, ଆଉ ସେମାନେ ବି ଆସନ୍ କି ନାଇଁ, ତ ସେଥିଲାଗି ବି ଟିକେ ଭଲ୍ ଲାଗ୍ସି। ନାଇଁ ହେଲେ ତ ଡେଲି ଆମେ ଏତେ ଲୋକ ଏକା ନ, କେନ୍ଟା ନୂଆ ଲୋକ ଆସ୍ବାନି କି ଯିବାନି, ତ ଯେନ୍ତା ରାନ୍ଧସୁଁ ଡେଲି ହେନ୍ତା ଏକା ରନ୍ଧା ପଡ଼ୁଛେ ବି, ତ ସେମାନେ ଟିକେ ଆସନ୍ ଚାର୍ ଲୋକ ଅତ୍କା ବୋଲିକି ଟିକେ ଭଲ୍ ଲାଗ୍ସି, ଆରୁ ଘଲ୍ ଚହଲ୍ ଲାଗ୍ସି ଟିକେ। ସେ ନାନି ଆସନ୍ ଯାଏସନ୍, କଥାବାର୍ତ୍ତା ଆସନ୍, ତ ଗୋଟେ ଅଲଗା ଲାଗ୍ସି, ଯିଏ ବି ହଉ ଜଣେ ଆସିଲେ ଘରକେ ଅଲଗା ଲାଗ୍ସି।
ତ ଏଇଟା ଦେଖନ୍ ସବୁ ରନ୍ଧାବଢ଼ା ସରିଲା, ଏଇଟା ମୁଁ ଜାରି କରୁଛନ୍ ଦହି ବୁନ୍ଦି। ତାହାକୁ ମୁଇଁ କହିଲି ଦହି ବୁନ୍ଦି କର, ମୋର ପୁରୀ ବେଲବାର ଅଛି, ବାକି ପୁରୀ ବି ସିଆଡ଼େ ତମେ ବନ୍ଦ ହେଇଗଲାନ। ନେଇ ହେଲେ ଦୁଇ ଚାଲୁ ନିଆ ସମସ୍ତଙ୍କର କାମ ହେଇଯାଉଛି। ଦେଖୁନ୍ ଏଇଟା ବି ରାନ୍ଧି ସାରିଲିନ, ରନ୍ଧା ବି ସରିଲା। ଆଉ ବିନା ପିଆଜ ଲେସୁନ୍ରେ ରାନ୍ଧିବ କି ନାଇଁ ତରକାରୀ, ତ ଏନ୍ତା ହେସି ଏକା। କେନ୍ତା ରାନ୍ଧିବି ବୋଲି ଭାବିଲି, ବିନା ପିଆଜ ଲେସୁନ୍ରେ ତମେ ରାନ୍ଧି ନେଇ ଆସି ଏନ୍ତାଟା ପନିର ପୁନର ଏନ୍ତା ସାଧା ସନ୍ଥିଲାଟା। ତ ଭାବିଲି କି ଗ୍ରାଇଣ୍ଡର କରିକିରି ନେଇ ଗାଁ ପାତଲଘଣ୍ଟା ଦେଇକିରି, ତାପରେ ମସଲା ମସଲି ସବୁ ଦେଇକିରି ଏଇଟା ରାନ୍ଧି ସାରିଲି। ତ ରନ୍ଧାବଢ଼ା ସବୁ ସରିଗଲା, ଏଇଟା ଦେଖୁନ୍ ବସିଲିନ ଲାଇନ୍ ହେଇକରି। ଆଜି ଟିକେ ଜଲ୍ଦି ନୂଆ ଖାଇବି, 12:30 ବସିଛି, ସମସ୍ତେ ଏଇଟା ଲାଇନ୍ ହେଇକରି ବସିଛନ୍। ଆଉ ମିଲ୍କି ଦେଖୁନ୍ ମୁଡ଼ିଆ ମାରି ଯାହା ବେଲେ ବି ସେ ନାଇଁ ବୋଲଥେଁ, ନାଇଁ ବୋଲୁଥିଲା। ଆଉ ଏଇଟା ଦେଖୁନ୍ ବସିଛି, ଆଜି ସେ ଟିକେ ଉଠିଲାନ କି ତାର ମୁହଁ ପୁରା ଶୁଖି ଯାଇଛି। ଆଉ ଦେଖୁ ଯେତେ ଲୋକ କାଁ କରୁଛନ୍ କାଣା ନେଇ ଗୋଟେ ଭାବୁଥିବା, ଯାହା କଲେ ବି ତ ଯାହା ବି ହଉ ଆଜି ଯେନ୍ତା କଲେ ବି ଆମେ ଯେନ୍ତା ସବୁଦିନ ଖାଇସୁଁ ନେଇକା, ହେଇ ଟାଇମ୍କେ ଏକା ଖୁଆପିଆ ଏଇଟା କଲୁ 1:30 ବଜେ। ତ ଦେଖୁନ୍ ସମସ୍ତେ ହେଇ ସାଙ୍ଗେ ଏକା ଖାଇ ବସିଲି। ଆମେ ଭାବୁଥିଲୁ କି ଟିକେ ନୂଆ ଖାଇକରି ଫେର୍ ଟିକେ ଯିବେ ବୋଲେ ନିକେ, ଫେର୍ ପାପଡ଼ ଟିକେ ଛାନ୍ମୁ ବୋଲୁଥିଲୁ। ବାକି ମାନେ କାଁ କଲେ କି ନୂଆ ଖାଇ ସାରିଲେ ହେନେ ଏକା ବସିଦେଲେ, କିଏ ବି ନା ଉଠିଲେନ। ତ ଛୁଆମାନେ ତ ଉଠିଲେ, ବଡ଼ ଲୋକ ନେଇ ନା ଉଠିଲାକେ, ଫେର୍ ଆମକୁ ଖାଇବାର୍କେ ଦେବାର୍କେ ପଡ଼ିଲା। ତ ଏଇଟା ଦେଖୁନ୍ ସମସ୍ତେ ଖାଇ ବସିଛନ୍। ଆଉ ଇନେ ଫେର୍ ଆଉ ଦୁଇ ଲୋକ ନାଇଁନ, ମୋର ପୁତୁରା ନେନ ଆଉ ତାର ଅପା ନେନ, ଗାଡ଼ି ପୂଜା କରିଯାଇଛନ୍। ଆଜି ଗାଡ଼ିକି ବି ପୂଜା କରାହେସି କିନି, ତ ସେଥିର୍ଲାଗି ସିଆଡ଼େ ଫେର୍ ଯାଇଛନ୍। ଧର ଦେଖୁନ୍ ଖୁଆପିଆ ସମସ୍ତଙ୍କର ଚାଲିଛେ, ଇମାନେ ସଲେ ତାପରେ ଯାଇକିରି ଆମେ ବସ୍ମୁ। ତ ଏତ୍କି ବେଲ୍ ତ ମେଘ୍ ପାନ୍ ସବୁ ଫଟକେଇଛେ, ଆମେ ଇଟା କଥା ହଉଥିଲୁ କି ଯାହା ବି ହୁଏ ଏତ୍କି ବେଲ୍ ବର୍ଷା ନାଇଁ ହେଲା ଯେ ଭଲ୍ ହେଲା ବୋଲ୍ଛୁଁ। ଆଉ ଏତ୍କି ବେଲ୍ ଯଦି ଏହା ଯେମିତି ବର୍ଷା ବି ହେଇଯାଇଥିତା ନେଇକେ, ଆମେ ପୂଜା ବି କରି ନାଇଁ ପାଇଥିତୁ। ତ ଖାଲି ଆମେ ହେନ୍ତା ଭାବୁଥିସୁଁ, ଆଉ ଇଠାନ୍ ଟିକେ ଡେଙ୍ଗ ହେଇଛେ ବୋଲି ଉପରକେ ଜଲ୍ଦି ଟିକେ ପାନ୍ ନେଇ ଆସେ, ବାକି ମହାପୁରୁ ଘରକେ ଆଉ ରନ୍ଧା ଘରକେ ଟିକେ ଜଲ୍ଦି ପାନ୍ ପଲେଇ ଯାଏସି, ସେଟା ତଲିଆ ହେଇଛି କିନା ତ ଜଲ୍ଦି ପଲେଇ ଯାଏସି। ତ ଚାଲୁନ୍ ଆଉ ନୂଆ ଖାଇ ଲାଗି ବୋଲିକିରି କେତେ ଦିନ ଆମର ତାମାନେ ସଫା ସୁତୁରା ପରିଛା ଘର ଦ୍ୱାର କରବାର୍କେ ଆମେ ଲାଗି ପଡ଼ିଥିଲୁ, ଯେନ୍ତା 15 ଦିନ ଆଗୁଥୁ। ବାକି ନୂଆ ଟିକେ ଏଇଟା ଖାଇଦେଲେ ନେଇ କାଁ ହେ ଘେ ଗୋଟେ ବେଲ୍ନ 12 ବଜେ ତ 12 ବଜେ ସରିଗଲେ, ତାପରେ ସରିଲା ନୂଆ ଖାଇ, ତିହାରଟା ସରିଗଲା। ବରଷଟାକ ଦିନେ ନ ତିହାର ଦିନେ ନ ତାମାନେ ମାନ୍ବ, ଆଉ ସେଟା ସବୁଆଡ଼ୁ ଦେଖୁନ୍ ଯେ ଦେଶ ବିଦେଶ ଯେନୁ ଯିଏ ବି ଥିବେ ନିକେ, ଇ ନୂଆଖାଇ ତିହାର ଦିନ ଏକା ସମସ୍ତେ ଆସିକିରି ଭେଟ୍ଘାଟ୍ ହେବେ, ଗାଁ ମାଆକେ ଆସିବେ, କେତେ ମଜା ଲାଗ୍ସି ତାଙ୍କୁ, କେତେ ଖୁସି ଲାଗ୍ସି ନା, ଘର ଲୋକ ବି ହେନ୍ତା ଖୁସି ଲାଗ୍ସି ଆଉ ସେମାନଙ୍କୁ ବି ବହୁତ ଖୁସି ଲାଗ୍ସି। ତ ଚାଲୁନ୍ ଆଉ ଏଇଟା ନାନୀ ଦେଖୁନ୍ ପୁରୀ ବେଲୁଛନ୍, ଆଉ ମୋତେ ଭିଡ଼ିଓ କରୁଛେ ଗାଁ କର ବୋଲୁଛନ୍। ଆଉ ଏଇଟା ମୁଇଁ ବୋଲଛନ୍ ତାଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିମି କାଲ୍କେ, ଆଜି ନାଇଁ କରେନ ବୋଲଛନ୍। ତ ହଁ ବୋଲଛନ୍, ଦେଖୁନ୍ ପୁରୀ ଛନା ହେଉଛେ ଗରମ ଗରମ ଆଉ ଦିଆ ହେଉଛେ ସିଆଡ଼େ, ପାପଡ଼କେ ବି ହେନ୍ତା ଛନା ହେଇକିରି ଦିଆ ହେଉଥିସି ନ, ନେହେଲେ ତ ଲେସଡ଼ି ଯାଇସି ନା, ତ ତାଙ୍କୁ ଛନା ହେଇକିରି ଦିଆ ହେଉଛେ। ତ ଚାଲୁନ୍ ଏଇଟା, ବାପରେ କେତେ ଖାସି ହେଉଛେ, ବୟସ ହବ ବୋଲେ ଏନ୍ତା ଖାସି ହେସି। ତ ଇଟା ହେଲୁ ଆମେ 2 ନମ୍ବର ପାର୍ଟି, ଗୋଟେ ପାର୍ଟି ସରିଲେ ଉଠିଲି, ଆଉ ଇଟା ଆମେ ଗୋଟେ ପାର୍ଟି। ଆଉ ଏତେବେଲେ କାଣା ହେଲା କହ ତ, ଆମର ଦୋକାନରେ ଯେନ୍ ଅଛନ୍ ପିଲାମାନେ ସେମାନଙ୍କୁ 3 ଜଣଙ୍କୁ ଫେରି ରଖାହେଲା ପଛେ, ତ ସେମାନେ ଆଗରୁ ଆସିଥିଲେ ନେଇକି ଭଲ ହେଇଯାଇଥିଲା, ବାକି ଆମେ ଏଇଟା ଅଧା ପୁରା ଖାଇସାରିଥିଲୁ ନା, ସେମାନେ ଫେର କାହିଁ ଯାଇଥିଲେ କାଁ ସେ ଯେ ନେଇ ଥାଇ ତ ଆସିଲି, ସେମାନଙ୍କୁ ବି ଏ ସାଇଡ଼୍କେ ଖାଇବାର୍କେ ଦିଆହେଇଛେ। ତ ଦେଖୁନ୍ ଆମର ଖାନା, ଆଉ ଏତ୍କି ଖାଇଦେଲେ ନେଇକା ଏହା ସିନେ ଆଉ ଖାଇବାର୍କେ ଇଚ୍ଛା ନାଇଁ ଲାଗେନ। ଆଉ 4 ବଜେ ଯେନ୍ ପକୁଡ଼ି ପୁଡ଼ା ଛନା ହେସି ନେଇକା, ସେଟା ବି ମୋତେ ଆର୍ ଖାଇବାର୍କେ ଇଚ୍ଛା ନାଇଁ ଲାଗେ। ତ ମୁଇଁ ତାମାନେ ଜୁଆନି ଜୁନା ହେନ୍ତାଟା ମାନେ ଟିକେ ଖାଇଦେସି, ଜୁଆନି ଖାଇଲେ ଟିକେ ଭଲ୍ ଲାଗ୍ସି। ତ ଚାଲୁନ୍ ଆଉ କାଁ କମା କହ, ତିହାବରା ଦିନ ଏନ୍ତା ହିଁ ଆସି, ଆଉ ସକାଳୁ ଥିବ କି ନି ବିନା ପାନ୍ ପିଆରେ ତାମାନେ ଦେବତା ଖଞ୍ଜା କରବ, ତ ସେଥିର୍ଲାଗି ବୋଲିକରି ମୋତେ ଆର୍ ଭୋଗ ନାଇଁ କରିନ, ଏତେ ବେଲେ ଖାଇଲେ ମୁଡ଼ମୁଡ଼ା ଦୁଃଖେଇ ଯାଇସି। ତ ଦେବତା ଖଞ୍ଜା କରିସାରିବ, ତାପରେ ଯାଇକି ପାନ୍ ପିଇବ। ଆଉ ଇଟା ହେଉଛେ ଦେଖୁନ୍ ଉପର ବେଲା ଟାଇମ୍, ଯେନ୍ଟାକି 3:30-4 ବାଜିଛେ, ଆଉ ଏତା ମେଘ୍ ଇଟା ଦେଖ ଘୁମାଲା ନଜି ନେଇକେ, ଆରୁ ଘରଦ୍ୱାର ପୁରା ସବୁଆଡ଼େ ହେଇଯିବା ବୋଲବ, ଯେନ୍ତା ହାୱା ପବନ ମାରିକି ଇଟା ଆସିଲା ନ ମେଘ ଯେ। ତ ଚାଲୁ 5:30 ବାଜିଲାନ, ହେତେ ଟାଇମ୍ ହେଲାନ, ଆର୍ ବହୁତ ଜୋର୍ସେ ବର୍ଷା ବି ହେଉଛି ବାହାରେ, ଆଉ ଏତେ ବର୍ଷା ହେଉଛି ନା କହୁନ, ଆମେ ତ ଭାବୁଛୁଁ କି ଦେବତା ଦିନ କରୁଛୁ ହେନ୍କେ ପାନ୍ ପଲେଇ ଆସିବା କ'ଣ ବୋଲିକିରି। ତ ଯାହା ବି ହଉ ଏତେ ବେଲ୍ ଛାଡ଼ିଲା ଯେ ବଡ଼ କଥା, ଯଦି ସକାଳୁ ବର୍ଷି ଦେଇଥିତା ତ ଦେବତା ବି କରି ନେଇ ହେଇଥିତା, ତ ଏତ୍କି ବେଲ୍ ଗଲା ଯେ ଭଲ୍ ହେଲା। ଆଉ ଏହା ଚିନ୍ତା ନାନୀ ଘରେ ପକୁଡ଼ି ଛାଣୁଛନ୍, ଯେନ୍ଟାକି ସବୁ ଛୁଆ ଖାଉଛନ୍, ଆର୍ ମୋତେ ବି ଏଇଟା ଦେଇଛନ୍ ଯେ ମୁଇଁ ଟିକେ ରେଷ୍ଟ କରୁଥିଲି କିନି, ତ ତେଲ ତୁଲା ଟିକେ ମାଖି ଦେଇଛେଁ। ଆଉ ଦେଖୁନ୍ ଆସି ଯାଇକିରି ମୁଇଁ ଖାଉଛେଁ ମୋର ପକୁଡ଼ିକେ ବି, ଆର୍ ଏହା ଚିନ୍ତା ଖାଇବାର୍କେ ଇଚ୍ଛା ବି ବିଲକୁଲ୍ ନାଇଁ ଲାଗ୍ବାନ। ଆଉ ଟିକେ ଏନ୍ତା ଦିନମାନଙ୍କୁ ନେଇକିନା ସକାଳୁ ଥିବ ଖାଲି ପେଟରେ ଆର୍ ଭାତ ଖାଇବ, ତ ଉପରେ ବେଲାରେ ଖାଇବାର କିଛି ବି ଇଚ୍ଛା ନାଇଁ ଲାଗେ। ମୋତେ ମୋତେ ଯେମିତି ଥିଲେ ପୁରୀ ଖିରି ହେଟା ବି ଖାଇ ନାଇଁ ପାରିଲିନ, ତ ବିଲକୁଲ ଆର୍ ଇଚ୍ଛା ନାଇଁ ଲାଗେ। ତ ଚାଲୁ, ଆଉ ଲାଇଟ୍ ଯାଇଥିଲା, ଏହା ଚିନି ଜଷ୍ଟ ଆସିଛେ, ଭାବିଲି ଭିଡ଼ିଓଟା ଆମେ ଏଣ୍ଡ କରିଦେସି ବୋଲିକିରି।
ଆଜି ଭିଡ଼ିଓ ଏକା ଆଜି ମୁଇଁ ଛାଡ଼ବାକେ ଚେଷ୍ଟା କରିଛେଁ, ନହେଲେ ଦିନେ କରି ଭିଡ଼ିଓ ଦିନରେ ଛାଡ଼ି ନାଇଁ ହେବା, କେତେବେଲେ ଭଏସ୍ ନାଇଁ ଦେଇହେବା କି ଅପଲୋଡ଼୍ କରି ନାଇଁ ହେବା, ତ ଇହାଦିନ ଚେଷ୍ଟା ଚଲେଇଛେଁ। ଫେର୍ ବି ଜଲ୍ଦି ଜଲ୍ଦି ତାମାନେ ଇଆଡ଼େ କାମ ସାରୁଛେଁ, ଆର୍ ଟାଇମ୍ ବି ଇଆଡ଼େ ହେଇଯାଏସି ଜଲ୍ଦି। ତ ଚାଲୁନ୍ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ଆଜି ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗ୍ଲା ତ ଲାଇକ୍ ଟିକେ କରିଦେବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସବୁ ଟିକେ କରିବେ ଆପଣଙ୍କ ଫ୍ୟାମିଲି ଫ୍ୟାମିଲିଙ୍କ ସାଙ୍ଗେ ସେୟାର୍ ବି ଟିକେ କରିଦେବେ। ଆଉ ଆପଣମାନେ କେନ୍ତା କେନ୍ତା କରି ନୂଆଖାଇ ତିହାର ପାଳନ କଲେ ଯେ ମୋତେ ବି କମେଣ୍ଟ ବକ୍ସରେ ସିଓର ଜଣାବେ। ଚାଲୁ ଆଉ ଇନେ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଗୁଡ଼୍ ନାଇଟ୍।